ପିଲାମାନେ ଆଜି ପଢ଼ିବା 6 ଦ୍ୱାରା ବିଭାଜ୍ୟ ସୂତ୍ର। ମୁଁ ତୁମକୁ ଗତ କ୍ଲାସରେ କହିଥିଲି 2 ଦ୍ୱାରା ବିଭାଜ୍ୟ ସୂତ୍ର, ଆଉ ଗୋଟେ କହିଥିଲି 3 ଦ୍ୱାରା ବିଭାଜ୍ୟ ସୂତ୍ର ବି ଜାଣିଦେଲ, ତାହେଲେ ସରିଲା। ଆଉ ଯେଉଁ ସଂଖ୍ୟାଟା ଉଭୟ, ମନେ ରଖ, ଯେଉଁ ସଂଖ୍ୟାଟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ଆଉ ଥରେ କହିଦେବି, ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 2 ଦ୍ୱାରା ବିଭାଜ୍ୟ ବୋଲି ଆମେ କ'ଣ ଜାଣିଲେ? ଯୁଗ୍ମ ସଂଖ୍ୟା ଗୁଡ଼ା 2 ଦ୍ୱାରା ବିଭାଜ୍ୟ, ଯାହାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ, ତାହେଲେ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କେମିତି? ଯେ ସଂଖ୍ୟା ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଏକକ ଘରେ 0, 2, 4, 6 କିମ୍ବା 8 ଥିବ, ପୁଣି ମିଶାଇ ଦେଲେ 3 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ସେହି ସଂଖ୍ୟା କ'ଣ? ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲେ ତାହେଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ।